ଶିବସ୍ମୃତି को आपण ମାନଙ୍କୁ ସମାଦର କରୁଛି ମୁଁ ସତ୍ୟନାରାୟଣ ଗନ୍ତାୟ। ଓଡ଼ିଆ ଗଦ୍ୟ ସାହିତ୍ୟକୁ ବହୁ ବର୍ଣ୍ଣ ବିଭାରେ ରସାଳ ଓ ପୁଷ୍କଳ କରି ଯାଇଛନ୍ତି ସଦା ଆୟୁଷ୍ମାନ ସ୍ରଷ୍ଟା ଗନ୍ତାୟତ ଶିବପ୍ରସାଦ। ବୁଦ୍ଧିଦୀପ୍ତ ବ୍ୟଙ୍ଗର ଅନନ୍ୟ ବିହ୍ନାଣୀ ଭାବେ ବିପୁଳ ପାଠକୀୟତା ପାଇଥିଲେ ସେ। ଚୁମ୍ବକୀୟ କଥକତା ହିଁ ପ୍ରଚ୍ଛନ୍ନ ବିଭବ ହୋଇ ଆସିଛି ଶିବପ୍ରସାଦୀୟ ସୃଜନର। ବଖାଣ ବର୍ଣ୍ଣନ କଥନ ଯାହା ବୋଲା ଗଲେ ବି ତାଙ୍କ ଚୁନା ଚୁନା କଥାମାନ ପାଠକୀୟ ଅନ୍ତଃକରଣକୁ ବେଶ ଛୁଇଁଯାଏ ଓ ପାଠକ ସେହି ସାନ କଥାଟି ଭିତରୁ ଏକ ମହାର୍ଘ ରସଘନ ଆବେଦନ ଆସ୍ୱାଦନ କରି ତୃପ୍ତ ହୁଏ। କଥାକାରଙ୍କ ଅବର୍ତ୍ତମାନରେ ସେଭଳି ସାନ ସାନ ମନଛୁଆ କଥାମାନଙ୍କ ସମାହାର ଏହି ସଞ୍ଚୟନ। ସାନ ସାନ କଥାମାନ, ସାନ ସାନ କଥାମାନ। ଏବେ ମହାମାରୀର ସମୟ, ତଥାପି ଏ ସମୟ ଭିତରେ ବି ଚର୍ଚ୍ଚା ଚାଲିଛି ମଦକୁ ନେଇ। ଆସନ୍ତୁ ମଦକୁ ନେଇ ଶୁଣିବା ଗନ୍ତାୟତ ଶିବପ୍ରସାଦଙ୍କ ରଚିତ ଏକ ମିନି ଗପ ନିଶା। ଗପର ଶୀର୍ଷକ ନିଶା। ଲେଖକ ଗନ୍ତାୟତ ଶିବପ୍ରସାଦ। ପ୍ରଥମେ ଅବଶ୍ୟ ସେ ମନା କରୁଥିଲା, ତେବେ ସାଙ୍ଗମାନଙ୍କ ବାଧ୍ୟବାଧକତାରେ ପଡ଼ି ଟିକିଏ ପିଇଲା। ଦ୍ୱିତୀୟ ଥର ତାକୁ ପିଆଇବା ପାଇଁ ତାର ସାଙ୍ଗମାନଙ୍କୁ ଆଉ ଜବରଦସ୍ତି କରିବାକୁ ପଡ଼ିନଥିଲା। ତୃତୀୟ ଥର ସେ ନିଜେ ତାର ବନ୍ଧୁମାନଙ୍କୁ ଡାକି ନେଇ ପିଇଲା ଓ ପିଆଇଲା। କିଛି ଦିନ ପରେ ସେ ଏକା ଏକା ପ୍ରଚୁର ପିଇଲା ଓ ରାସ୍ତାରେ ଟଳି ଟଳି ଘରକୁ ଫେରିଲା। ଏମିତି କିଛି ଦିନ ହେବା ପରେ ସେ ଦିନେ ରାସ୍ତା କଡ଼ରେ ପଡ଼ିଗଲା। ମଝିରେ ମଝିରେ ଚେଇଁ ଉଠି କ'ଣ ସବୁ ବିଳିବିଳଉଥିଲା। ତାକୁ କେହି ଉଠାଇବାକୁ ନଥିଲେ। ସକାଳ ହେଲେ ସେ ନିଜେ ଉଠି ଘରକୁ ଯାଉଥିଲା। ହଠାତ୍ ଦିନେ ସେ ରାସ୍ତାକଡ଼ ନର୍ଦ୍ଦମା ପାଖରେ ଚୁପଚାପ ପଡ଼ିଥିବା ଦେଖାଯାଇଥିଲା। ତା ହାତ ଗୋଡ଼ ହଲୁନଥିଲା କି ସେ ମଝିରେ ମଝିରେ ପାଟି ବି କରୁନଥିଲା। ଏଥର କିନ୍ତୁ ତାର ଅସାଡ଼ ଦେହଟାକୁ ସକାଳୁ ମ୍ୟୁନିସିପାଲିଟିର ମହିଳା ବୁହା ଗାଡ଼ି ଆସି ଉଠାଇ ନେଇଯାଇଥିଲା। ଆପଣମାନେ ଶୁଣୁଥିଲେ ସାନ ସାନ କଥାମାନରୁ ଏକ କୁନି କଥା ନିଶା। ଲେଖକ ଥିଲେ ଗନ୍ତାୟତ ଶିବପ୍ରସାଦ। ଏହି ଯୋଗଜନ୍ମା ଲେଖକଙ୍କର ଅନେକ କଥା ଆମେ ପର୍ଯ୍ୟାୟକ୍ରମେ ପରିବେଷଣ କରିବୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆମ ସହ ସମ୍ପର୍କିତ ହୋଇ ରହିବାକୁ ଆପଣମାନଙ୍କୁ ନିବେଦନ କରୁଛି ଏବଂ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆମର ଏହି ଚ୍ୟାନେଲ ଶିବସ୍ମୃତି ଲିଟରାଲି ୟୁଅର୍ସ।